ଆସନ୍ତୁ ମହାଶୟ, ଏଠାରେ ଆସନ ଗ୍ରହଣ କରନ୍ତୁ। ମୁଁ ଆସିଛି ସେହି ବ୍ୟକ୍ତିଙ୍କୁ ଭେଟିବା ପାଇଁ। ଶୁଣିଛି କେହି ଜଣେ ବ୍ରହ୍ମସୂତ୍ରର ଭାଷ୍ୟ ରଚନା କରି ଅଧ୍ୟାପନା କରୁଛନ୍ତି। ସେ କିଏ ଆଉ କେଉଁଠି ଅଛନ୍ତି, ଆପଣ ମତେ ଦେଖେଇ ଦେଇପାରିବେ? ମହାଶୟ, ଇଏ ହେଉଛନ୍ତି ଆମର ଗୁରୁ ପ୍ରଭୁ ଶଙ୍କରାଚାର୍ଯ୍ୟ, ବ୍ରହ୍ମସୂତ୍ରର ଭାଷ୍ୟକାର। ଓ, ଆପଣ ତାହେଲେ ଭାଷ୍ୟକାର ମହାଶୟ। ବ୍ରହ୍ମସୂତ୍ର ଉପରେ ମୋର କିଛି ସନ୍ଦେହ ରହିଛି। ପ୍ରଶ୍ନ କରନ୍ତୁ ମହାଭାଗ, ମୁଁ ଜାଣିଥିଲେ ଅବଶ୍ୟ ତାର ଉତ୍ତର ଦେବି। ତାହେଲେ କୁହ, ବ୍ରହ୍ମସୂତ୍ରର ତୃତୀୟ ଅଧ୍ୟାୟ ପ୍ରଥମ ପାଦ ପ୍ରଥମ ସୂତ୍ରର ଅର୍ଥ କଣ? ଜୀବ ଯେତେବେଳେ ଏହି ଦେହ ତ୍ୟାଗ କରି ଦେହାନ୍ତର ଗ୍ରହଣ କରିବା ନିମିତ୍ତ ଯାଏ, ସେତେବେଳେ ତାର ଦେହ ବୀଜ ଯେଉଁ ସୂକ୍ଷ୍ମ ଭୂତରେ ନିର୍ମିତ, ସେହି ସୂକ୍ଷ୍ମ ବୀଜ ଦ୍ୱାରା ପରିବେଷ୍ଟିତ ହୋଇଥାଏ। ତେଣୁ ଆତ୍ମା ସୂକ୍ଷ୍ମ ଭୂତ ଦ୍ୱାରା ପରିବେଷ୍ଟିତ ହୋଇ ଦେହରୁ ବହିର୍ଗତ ହୁଏ ବୋଲି ମୁକ୍ତି ସାଧନ ସମୟରେ ବୈରାଗ୍ୟର ଆବଶ୍ୟକତା ହୋଇଥାଏ।